ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତେବେ ସିଜିଏଲ୍ର ସର୍ଟ ନୋଟିସ୍ ଆପଣମାନେ ଦେଖି ଆସିଛନ୍ତି, ବହୁତ ଜଲ୍ଦି ତାର ନିଯୁକ୍ତି ଦେଖିବାକୁ ପାଇବେ। ଆଜି ଆଉ କିଛି ନୂଆ କଥା ହେବା, କିଛି ନୂଆ ଭ୍ୟାକେନ୍ସିକୁ ନେଇକି ଏବଂ କ'ଣ କ'ଣ ଭ୍ୟାକେନ୍ସି ବର୍ତ୍ତମାନ ତ ଆପ୍ରୁଭ୍ ହେଇକି ଅଛି ଡିଟେଲ୍ସ ଦେଖିବା। ଏବଂ ତା ପୂର୍ବରୁ ଜଣାଇବାକୁ ଚାହେଁ ଆପଣମାନେ ପ୍ରିପାରେସନ୍ ଷ୍ଟଡି ଷ୍ଟାର୍ଟ ସହିତ କରିପାରିବେ। କରେଣ୍ଟ ଆଫେୟାର୍ସ ନେଇପାରିବେ ମନ୍ଥଲି, ଆପଣ ନ୍ୟାସନାଲ ଇଣ୍ଟରନ୍ୟାସନାଲ ନେଇପାରିବେ, ସବୁ କିଛି ଆଭେଲେବଲ୍ ଅଛି। ତା ସହିତ ଯଦି ଆପଣମାନେ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି ସିଜିଏଲ୍ ପ୍ରିଲିମ୍ ପାଇଁ 799 ରେଡ଼ି ପାରିବେ, ନମ୍ବର ଆପଣଙ୍କ ସାମ୍ନାରେ ଅଛି। ସବୁକିଛି ଆଭେଲେବଲ୍ କରିଦିଆଯିବ, ଆପଣଙ୍କୁ ଗୋଟେ ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ କରେଣ୍ଟ ଆଫେୟାର୍ସ ଦିଆଯାଉଥିବ, ସବୁକିଛି ରହିବ ତା ଭିତରେ। ଚାଲନ୍ତୁ ଏବେ ଯିବା କଥା ହେବା। କଥା ହେଉଛି ଆପଣଙ୍କର ଲେଟର ନମ୍ବର ଏଠି 39780, ଡେଟ୍ ହେଉଛି 21/11/2025। ଫର୍ମ ଦେଖିବେ ଶ୍ରୀ ଜୟସିଂ କିଷାନ OSS ଅଣ୍ଡର ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ। ଆପଣ ଏ ଟୁ ଦେଖିବେ ଅଲ୍ ଡିପାର୍ଟମେଣ୍ଟ। ତାପରେ ହେଉଛି ଏଠି ଆପଣମାନେ ଦେଖିପାରୁଛନ୍ତି ଆକ୍ସେପ୍ଟ ଲେଖିଦିଆଯାଇଛି ଏଗ୍ରିକଲଚର ଫାର୍ମର୍ସ ହେଉଛି ଇମ୍ପେୟାରମେଣ୍ଟ, ତାପରେ କର୍ପୋରେସନ୍ ଏକ୍ସାଇଜ୍ ଫୁଡ୍ ସପ୍ଲାଇଜ୍, ଏସବୁ କନଜ୍ୟୁମର ପଞ୍ଚାୟତରେ ଯାହା ଲେଖା ହେଇଛି ସେଗୁଡ଼ିକ ରହିଲା। ଏବଂ ଆପଣ ଏଠି ଦେଖିବେ ଅପଡେଟିଂ ଇନଫର୍ମେସନ୍ ରିକ୍ୱାରମେଣ୍ଟ ୱେବ୍ ପୋର୍ଟାଲ ବି ଆପଣଙ୍କର ଇନଫର୍ମେସନ୍ ହେଇଛି ଏବଂ କେଉଁଠି ଆଭେଲେବଲ୍ ଅଛି ତା ଇଏ ବି ଦେଇଦିଆହେଇଛି। ଏବଂ ଏଠି ଦେଖିଦିଆଯାଇଛି ଦିସ୍ ମେ ଟ୍ରିଟେଡ୍ ଏଜ୍ ମୋଷ୍ଟ ଅର୍ଜେଣ୍ଟ, ଆକୁ ଅର୍ଜେଣ୍ଟ ହିସାବରେ ଆପଣମାନେ ନେବେ ବୋଲି ମେନସନ୍ କରିଦିଆଯାଇଛି। ଏବେ ଯିବା ଭ୍ୟାକେନ୍ସି କ'ଣ କ'ଣ, ଏଠି ସବୁକିଛି କେଉଁ ଡିପାର୍ଟମେଣ୍ଟ ତରଫରୁ ଅଛି ତାକୁ ଦିଆହେଇଛି। ସାଂସନ୍ ଷ୍ଟ୍ରେନ୍ଥ ବେସ୍ ଲେବୁଲ୍ ପୋଷ୍ଟ ଗୁଡ଼ିକ ଦିଆହେଇଛି। ଭ୍ୟାକେନ୍ସି ଅଫ୍ ଦି ବେସ୍ ଲେବୁଲ୍ ପୋଷ୍ଟ ଗୁଡ଼ିକ ଦିଆହେଇଛି। ନମ୍ବର ଅଫ୍ ପୋଷ୍ଟ ଆପ୍ରୁଭ୍ ହେଇଛି ଇମ୍ପେୟାର୍ଡ କମିଟି ଦ୍ୱାରା, ଆପ୍ରୁଭ୍ ଅଥରିଟି ଦ୍ୱାରା। ନମ୍ବର ଅଫ୍ ପୋଷ୍ଟ ନଟ୍ ରିକ୍ୱାର୍ଡ ଫର୍ ଆପ୍ରୁଭାଲ୍ ଅଫ୍ ଦି ଇମ୍ପେୟାର୍ଡ କମିଟି। ଟୋଟାଲ୍ ପୋଷ୍ଟ ଆପ୍ରୁଭ୍ ନଟ୍ ରିକ୍ୱାର୍ଡ ଫର୍ ଦି ଆପ୍ରୁଭ୍ ଅଫ୍ ଇସି। ତାପରେ ବାଲାନ୍ସ ଭ୍ୟାକେନ୍ସିଜ୍ ଟୁ ବି ଆପ୍ରୁଭ୍ ବାଇ ଇସି एंड ए कॉलम नंबर 4 कॉलम नंबर 7 आउट ऑफ पोस्ट कॉलम 8 कॉलम नंबर 7 नॉट पोस्ट फॉर व्हिच रिक्विजिशन सेंट टू द रिक्रूटिंग एजेंसी। नंबर ऑफ पोस्ट फॉर व्हिच द रिक्विजिशन टू बी सेंट टू द रिक्रूटिंग एजेंसी। कति पठाई कति पठाଯାଏନି ସବୁ କିଛି ଅଛି ଏଠି। ଯେଟା ପଠାଇଛି ଏଠିକୁ ଆପଣମାନେ ଦେଖିପାରିବେ ଏବଂ ସେଇ କଥା ହିଁ ସେଇଥିପାଇଁ ଆପଣ ନ୍ୟୁଜ୍ରେ ଦେଖୁଥିଲେ ଯେ ଏତିକି ନିଯୁକ୍ତି ଆସିବ ସବୁ ଡିପାର୍ଟମେଣ୍ଟ। ଦେଖନ୍ତୁ ଗୋଟେ ଗୋଟେ ୟାକୁ ଯଦି ଦେଖିବି ବହୁତ ସମୟ ଲାଗିବ, ମୁଁ ୟାକୁ ଟେଲିଗ୍ରାମ ଚ୍ୟାନେଲରେ ପକାଇଦେବି, ଠିକ୍ ଅଛି। କିନ୍ତୁ ଏଠି ଦେଖନ୍ତୁ ଯେଉଁ ପଠାଇଛି ଏଠି ଆପଣ ଦେଖିବେ 26,240। ଏବେ ପ୍ରଶ୍ନ ଆପଣମାନେ ଯେଉଁ ଭ୍ୟାକେନ୍ସି ଗୁଡ଼ିକ ଦେଖିବେ କେବେ ସୁଦ୍ଧା, ବହୁତ ଜଲ୍ଦି ଆପଣ ଦେଖିବେ ସବୁକିଛିର ପ୍ରୋସେସ୍ ହେଇଗଲାଣି। ଆପଣମାନେ ଦେଖୁଥିବେ ଯେ ଏକ୍ଜାମିନେସନ୍ ଫି ଲାଗୁ ହେବ OSSC OTPSSC ତରଫରୁ, ସେଗୁଡ଼ିକ ଆପଣମାନଙ୍କର। ତେଣୁ ୟା ପରେ ଭ୍ୟାକେନ୍ସି ଏବଂ ୟାର PDF ଯଦି ଭଲ ଭାବରେ ଦେଖିବାକୁ ଚାହୁଁଛନ୍ତି ଏବଂ କେଉଁ ଡିପାର୍ଟମେଣ୍ଟ ତରଫରୁ ଆପଣମାନେ ଯିବେ ଷ୍ଟଡି ଷ୍ଟାର୍ଟର ଟେଲିଗ୍ରାମ ଚ୍ୟାନେଲ୍। କିଛି ସମୟ ପଡ଼ିବ, ସାଙ୍ଗେ ସାଙ୍ଗେ ମିଳିବ, ଘଣ୍ଟେ 2 ଘଣ୍ଟା ଲାଗିଯାଏ। ତ ଟେଲିଗ୍ରାମ ଚ୍ୟାନେଲ୍ ଷ୍ଟଡି ଷ୍ଟାର୍ଟ କୃଷ୍ଣାଂଶ ପରେ ସର୍ଚ୍ଚ କରିବେ KRUSNANSHU। ୟୁଟ୍ୟୁବରେ ଯେଉଁ ଇମେଜ୍ ଦେଖୁଛନ୍ତି ସେଇ ଇମେଜ୍ ଥିବ, ସେଠି ଯାଇକି ଯୋଡ଼ି ହେଇଯିବେ, ଆପଣଙ୍କ PDF ମୁଁ ପ୍ରୋଭାଇଡ଼ କରିଦେବି। ଏତିକି ଅପଡେଟ୍ ରହିବ। ଧନ୍ୟବାଦ।